ପୁଣି ତେଜିଲା ବର୍ଷା ଅନୁଭବ ବିବାଦ। ବର୍ଷାଙ୍କ ବିରୋଧରେ ଅଭିଯୋଗ ଆଣି ପୁରୀଘାଟ ଥାନାରେ ଅଭିଯୋଗ କଲେ ଅନୁଭବ। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଆମର ଡିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବଲିଉଡର ଚର୍ଚ୍ଚିତ ଯୋଡ଼ି ଅନୁଭବ ବର୍ଷା ବିବାଦ ଲାଗି ରହିଥିବା ବେଳେ ଆଜି ଏହି ଘଟଣାକୁ ନେଇ ଏକ ନୂଆ ଖବର ସାମ୍ନାକୁ ଆସିଛି। ତେବେ ବର୍ଷା ପ୍ରିୟଦର୍ଶନୀଙ୍କ ବିରୋଧରେ ଅନୁଭବ ଆଜି ପୁରୀଘାଟ ଥାନାରେ ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ତାଙ୍କ ବିରୋଧରେ ବର୍ଷା ଷଡ଼ଯନ୍ତ୍ର କରୁଛନ୍ତି। ଏହା ସହିତ ସେ ତାଙ୍କ ଘର ଭାଙ୍ଗିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି, ସେ ନିଜର ଅଭିଯୋଗରେ ଦର୍ଶାଇଛନ୍ତି। ତେବେ ସେ ଅଭିଯୋଗରେ କହିଛନ୍ତି ଯେ ଲଗାତାର କିଛି ଦିନ ହେଲା ସେ ତାଙ୍କ ଘର ପାଖରେ କିଛି ଅଜଣା ଲୋକଙ୍କୁ ବୁଲୁଥିବାର ଦେଖିବାକୁ ପାଉଛନ୍ତି, ଯେଉଁମାନେ ବିନା ଅନୁମତିରେ ହେଲମେଟ୍ ପିନ୍ଧି ତାଙ୍କ ଘର ଆଗରେ ବୁଲୁଛନ୍ତି, ଯାହାଦ୍ୱାରା ତାଙ୍କ ପରିବାର ପ୍ରତି ବିପଦ ଥିବା ସେ ଦର୍ଶାଇଛନ୍ତି। ଅନ୍ୟପଟେ ସିସିଟିଭିରୁ ଦେଖିଥିବା ଫୁଟେଜକୁ ଆଧାର କରି ଅନୁଭବ କହିଛନ୍ତି ତାଙ୍କ ଘରର ଅନେକ ନକଲ ଚାବି ପ୍ରସ୍ତୁତ ହୋଇଛି। ତେବେ ଅନ୍ୟପଟରେ ଅନୁଭବ ବର୍ଷାଙ୍କ ବିରୋଧରେ ଅପରାଧିକ ଓ ରାଜନୈତିକ ଷଡ଼ଯନ୍ତ୍ର ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି। ତେଣୁ ତୁରନ୍ତ ଏହି ସମସ୍ୟାର ସମାଧାନ ପାଇଁ ସେ ଅନୁରୋଧ କରିଛନ୍ତି।